ଆସନ୍ତୁ ଆଜି ଶୀତ ଦିନେ ପଖାଳର ମଜା ନେବା। ତ ପଖାଳରେ ମୋର ଏଠି ଛୁଙ୍କ ପଖାଳ ଅଛି, ଆଉ ମୂଳା ଆଳୁ ଭଜା ଅଛି, କୋଶଳା ଶାଗ ଭଜା ଅଛି, ଆଳୁ ପୋଡ଼ା ଅଛି, ଚିଙ୍ଗୁଡ଼ି ଭଜା, ମାଛ ଭଜା, ଆଉ ଟମାଟୋ ବାଇଗଣ ଦଳା ହବ, ଆଉ ବାସ୍ କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ରସୁଣ। ଆସନ୍ତୁ ଖାଇବା। ଏବେ ମୋର ଟମାଟୋ ବାଇଗଣ ଚକଟା ପରେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖାଇବା। Fast food.